ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟ୍ରେ ଆସିଥିଲି। ମୋର ବାସ୍ତୁ ପ୍ରୋଗ୍ରାମ ଥିଲା କପିଳାସ। ତ ଯାହା ଘରକୁ ଯାଇଥିଲି, ସେ ଘର କରିସାରିଛନ୍ତି। ଆଉ ତାଙ୍କ ଘର କରିସାରିଲା ପରେ ବା ଗୃହ ପ୍ରବେଶ ପରେ ତାଙ୍କର ନାନାଦି ସମସ୍ୟା ସର୍ବଦା ଉପୁଜୁଛି। ପଛକୁ ପଛ ସମସ୍ୟା ଲାଗି ରହୁଛି, ଅର୍ଥାଭାବ ଦେଖାଦେଉଛି, ଦୁରାରୋଗ୍ୟ ରୋଗ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହଠାତ୍ ଉତ୍ପନ୍ନ ହେଉଛି, ବିଭିନ୍ନ ପ୍ରକାର ପୀଡ଼ା ସେମାନେ ଅନୁଭବ କରୁଛନ୍ତି ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ମୋର ଆପଣମାନଙ୍କୁ ଗୋଟେ ଛୋଟ ପରାମର୍ଶଟେ ରହିବ। ଆପଣ ଗୃହ ଆରମ୍ଭ ପୂର୍ବରୁ ଆପଣ ମାଟିଟିଏ ଟେଷ୍ଟ କରନ୍ତୁ। ଉପଯୁକ୍ତ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ମାଟି ଟେଷ୍ଟ କରନ୍ତୁ। ଘରଟାକୁ ଭଲ ଭାବରେ ବନ୍ଧଟାକୁ ପକାନ୍ତୁ। ଆପଣଙ୍କୁ ମନା ନାହିଁ, ଇଞ୍ଜିନିୟର ମାନଙ୍କର ପରାମର୍ଶ ନିଅନ୍ତୁ, କିନ୍ତୁ ବାସ୍ତୁବିଦଙ୍କ ପରାମର୍ଶ ନିତ୍ୟାନ୍ତ ଜରୁରୀ। ନହେଲେ ସେ ଘରେ ଆପଣ ସୁଖୀ ହେଇପାରିବେନି, ନାନାଦି କଷ୍ଟ ଯନ୍ତ୍ରଣା ଅନୁଭବ କରିବେ। ବିଶେଷ ଭାବରେ ଆପଣ ସୁଖୀ ହେଇପାରିବେନି ଆଉ ବିଭିନ୍ନ ପ୍ରକାର ଘାତ ପ୍ରତିଘାତକୁ ଆପଣ ସମ୍ମୁଖୀନ କରିବେ। ତେଣୁକରି ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ଆପଣ ଗୃହ ଆରମ୍ଭ କରନ୍ତୁ ଘର କରିବା ପୂର୍ବରୁ। ଯେପରିକି ଆପଣ ପିଲାଟିଏ ବଡ଼ ହେଲା ପରେ ଆଉ କ'ଣ ଅଛି, ଛୁଆବେଳୁ ତାକୁ ଶିକ୍ଷା, ସଂସ୍କାର, ଉପଯୁକ୍ତ ବ୍ୟବହାର ଦେଇକି ତାକୁ ଗଢ଼ିବାର ଅଛି, ତାହେଲେ ସେ ଜଣେ ଭଲ ମଣିଷ ହେଇପାରିବ। ସେଇଭଳି ଯଦି ଗୋଟେ ଘରେ ଆମେ ସୁଖରେ କାଳାତିପାତ କରିବାର ଅଛି ବା ସୁଖରେ ଆମ ଜୀବନଟାକୁ ଅତିବାହିତ କରିବାର ଅଛି, ସୁଖରେ ଅତିବାହିତ କରିବାର ଅଛି, ଆମକୁ ଭଲରେ, ସୁଖରେ, ଶାନ୍ତିରେ, ସମୃଦ୍ଧି ସହକାରେ ରହିବାର ଅଛି, ତ ଉପଯୁକ୍ତ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ଆପଣ ଗୃହ ଆରମ୍ଭ କରନ୍ତୁ। ନିଶ୍ଚିତ ସେ ଘରେ ଆପଣ ବସବାସ କଲେ ସୁଖୀ ହେବେ ଆଉ ନିଶ୍ଚିତ ଭାବରେ ରୋଗ, କଷ୍ଟ, ଯନ୍ତ୍ରଣା ଆପଣଙ୍କ ପାଖ ପଶିବନି। ଏହା ନିଶ୍ଚିତ ଭାବରେ ଚିରନ୍ତନ ସତ୍ୟ ଆଉ ବାସ୍ତବ ମଧ୍ୟ। ଜୟ ଜଗନ୍ନାଥ। ଆପଣ ଉପଯୁକ୍ତ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ବା ପରାମର୍ଶ ନେଇ ଆପଣ ଘର କରନ୍ତୁ ବା ଗୃହ ଆରମ୍ଭ କରନ୍ତୁ। ମାଟି ଟେଷ୍ଟ କରିକି ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ତାର ସିଷ୍ଟମ ଅଛି, ପ୍ରଣାଳୀ ଅଛି। ସେଇ ପ୍ରଣାଳୀକୁ ବା ପ୍ରୋସେସକୁ ଆପଣେଇକି ଆପଣ ଗୃହ ଆରମ୍ଭ କରନ୍ତୁ, ସୁଖୀ ନିଶ୍ଚିତ ହେବେ। ଜୟ ଜଗନ୍ନାଥ।